ଆଜି ଟିକେ ଝୁଲି ଖେଳିଦେବା। ରଜ ବଜାରରେ ଯଦି ଝୁଲି ନ ଖେଳା ହେଇଛି, କିଛି ମୂଲ୍ୟ ନାହିଁ। ହେଲା, ତମେ ତ ଖାଲି ଝୁଲି ପାରୁନ, ମୁଁ ଦେଖ ଝୁଲିଛି କେମିତି। ହେଇ ଦେଖ ଏଇ। ରଜ ଦୋଳି କଟ ମଟ। ଏ ମା, ଛେଳିଟା ଏଇଆ। ଆକୁ ବି ଟିକେ ଧୂଳି ଖେଳେଇ ଦିଅ। ଏ ଦୋଳି ଛେଳି ଆଜି ନୂଆ ପ୍ରଥମ ଥର ପାଇଁ ଦୋଳି ଖେଳିଲା। ପୁରୁଣା କୂଅଟା, ପୁରା ବହୁତ ଦିନର ପୁରୁଣା କୂଅ, ନାଇଁ କି? ହୁଁ। ହେଁ, ଏଇଟା କିଏ ତିଆରି କରିଥିଲେ? ତମ ଅଜା? ଏଇଟା ଅଜା ତିଆରି କରିଥିଲେ। ଏଇଠୁ ଆମେ ଛୁଆଟି ବେଳେ ଆମେ ଖେଳୁଥିଲେ, ଏଠି ପାଣି ନଉଥିଲେ। ପୁରା ବଢିଆ ପରିଷ୍କାର ପାଣି ଥିଲା, ନାଇଁ କି? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ବୁଲେଇ ନେବି ମୋର ଅଜା ଘରକୁ। ଏଇଠି ଗୋଟେ ପୁରୁଣା କୂଅ ଅଛି, ଦେଖନ୍ତୁ। ପୁରୁଣା କୂଅ ପାଣି ପୁରା ଖରାପ ହେଇଗଲାଣି, ଏଇଟା ଆଉ କେହି ୟୁଜ୍ କରୁନାହାନ୍ତି। ଏଠି କେତେ ସାରା କମଳା ସବୁ ହେଇଛି, ବହୁତ କମଳା ହେଇଛି ଏଠି। ଏଇଠି ଗୋଟେ ଭୁସୁଙ୍ଗା ଗଛ ଅଛି, ବହୁତ ବଡ଼ ଭୁସୁଙ୍ଗା ଗଛ ଗୋଟେ ହେଇଛି। ଆମେ ତ ମାର୍କେଟରେ ୟାକୁ କିଣିକି ଖାଉଛେ, ଏଠି କେହି ବି ୟୁଜ୍ କରୁନାହାନ୍ତି। ଆଉ ଏ ମାଙ୍କଡ଼ ଭଳିଆ କ'ଣ ଖାଇଯାଉଛୁ ଭୁସୁଙ୍ଗା ଅଜା ପତ୍ର। ଘରକୁ ଆଇଛି ନା, ରଜ ଛୁଟିରେ ଅଜା ଘରକୁ ଆଇଛି। ବର୍ତ୍ତମାନ ଆମେ ଅଜା ଘରକୁ ଆସିଛୁ, ରଜ ଛୁଟିଟାକୁ ଏଇଠି ପାଳନ କରିବୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଅଜା ଘର ବାଡ଼ିରେ ଆମ୍ବ ପଣସ ପୁରା ଭରପୁର ହେଇକି ଅଛି। ଆସନ୍ତୁ। ଆସନ୍ତୁ, ମୁଁ ଦେଖଉଛି ମୋ ଅଜା ଘର କେତେ ପଣସ ଗଛ, କେତେ ବଡ଼ ବଡ଼ ପଣସ ହେଇଛି ସବୁ, କେତେ ବଡ଼ ବଡ଼ ପଣସ ହେଇଛି। ଏପଟେ ଦେଖାও, ଏଇ ଗଛଟାରେ ବହୁତ ଅଛି। ବହୁତ ଆମ୍ବ ଗଛ ହେଇଛି ନା, ଆମ୍ବ ଗଛ? ପଣସ ଗଛ ହେଇଛି, ଆମ୍ବ ଭଳିଆ ଦେଖାଉଛ ତମକୁ। ଏପଟେ ଆସ। ମାନେ ମୁଁ ମିଛ କହିଦଉଛି ନା? ଆଉ ଏଇଟା କ'ଣ? ଏଠି ଚାଷ କରୁଛନ୍ତି ସବୁ, ଦେଖ। ଏଇଟା ଗୋଟେ ଛୋଟ ପୁରା ଦେଶୀ ଗାର୍ଡେନଟା, ନାଇଁ କି? ପନିପରିବା ଏଠି ବାହାରୁଛି ଏ ସବୁ। କ'ଣ ସବୁ ବିଭିନ୍ନ ଗଛ ହେଇଛି, ନାଇଁ କି? ହଁ। ଗାଁ ପରିବେଶ। ଆଉ ବର୍ତ୍ତମାନ ଏଇଟା ହେଇ ନଦୀ ପୁରା। ଏଇଟା ହେଲା ସବୁଠାରୁ ମାନେ ମଜା ଲାଗେ ଏଇଠି। ଏ ଉତ୍ପାତିଆ ଦଳ କିଛି ପାଣିରେ ପଡିଛନ୍ତି, ଆମେ ବି ବର୍ତ୍ତମାନ ପାଣିରେ ପଡିବ ଆଉ। ଆମର ଏଇଠି ସବୁ ଆସିଯାଅ। ଉତ୍ପାତିଆ ଦଳ ସବୁ ଅଛନ୍ତି। ମାମୁଁ ଘରକୁ ଆସିବାର କାରଣ ହେଲା ଏଇ ନଦୀ। ଆମେ ଏଇ ନଦୀରେ ପ୍ରତିବର୍ଷ, ମାନେ ଯେବେ ବି ଆମେ ଆସୁ, ଏଇଠି ହିଁ ଗାଧଉ। ଆଉ ତାର ମଜାଟା ଗୋଟେ ଅଲଗା ପ୍ରକାରର। ତମେ ଏକୁଟିଆ ଗାଧାଉ, ମୁଁ ବି ଗାଧାଏ ନା। କହୁନ, ମୋ ନାଁ କହିବନି ତମେ? ତମେ ଏଇ ଛଅ ନା, ମୋ ନାଁ କାହିଁ?